প্রাচীন ভারত ইতিহাসর উপাদান প্রাচীন ভারত ইতিহাস উপাদান পিলা মানে এই ভিডিও হচ্ছে পার্ট টু পার্ট ওয়ান অপলোড হয়েসারছে যে বিট ওয়ান দেখি না তার লিঙ্ক ডিসক্রিপশন তুমি মানে যদি চ্যানেলটি সবসক্রাইব নাও তাহলে সবসক্রাইব করে দিও এবং ভিডিওটি লাইক করে দিও পিলা মানে আমি আলোচনা করলে পার্ট এমসি প্রশ্ন তো আজ আমি আলোচনা করা তার পরবর্তী তেমন ভিডিওটি শেষ পর্যন্ত দেখুন ভিডিঅ' শেষত তোমাৰপৰাই গোটেই প্ৰশ্ন দিয়া যাব যাৰ উত্তৰ তুমি মানে কমেণ্ট কৰি জানে ত' চালু যোৱা আজিৰ প্ৰশ্নক তো আজি আমি দেখা প্ৰশ্ন নম্বৰ ছবিশ ৰশ্ন নম্বৰ ছবিশ হুমায়ুনু নাম পুস্তকৰৰ ৰচয়তা কি হুমায়ুনু নাম পুস্তকৰৰ ৰচয়তা কি উত্তৰ গুলবদন বেগম গুলবদন বেগম হ'ব হুমায়ুনু নাম পুস্তকৰে ৰচয়তা প্ৰশ্ন নম্বৰ সতাইছ ଆକବରନାମା ପୁସ୍ତକର ରଚିତା କିଏ ଆକବରନାମା ପୁସ୍ତକର ରଚିତା କିଏ କିଏ ଉତ୍ତର ଆବୁଲ ଫାଜଲ ଆବୁଲ ଫାଜଲ ହେଉଛନ୍ତି ଆକବରନାମା ପୁସ୍ତକର ରଚୟିତା ପ୍ରଶ୍ନର ଅଠେଇଶ କୁମାରପାଳ ଚରିତର ରଚୟତା କିଏ କୁମାରପାଳ ଚରିତର ରଚୟିତା କିଏ କିଏ ଉତ୍ତର ହେମଚନ୍ଦ୍ର କୁମାରପାଳ ଚରିତ୍ର ରଚିତା ଅଛନ୍ତି ହେମତ ଚନ୍ଦ୍ର ପ୍ରଶ୍ନ ନମ୍ବର ଅଣତିରିଶ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଏ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଏ ଉତ୍ତର ଅଶୋକ ଅଶୋକଙ୍କ ଲିଖନୀ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଏ ପ୍ରଶ୍ନ ନମ୍ବର ତିରିଶ आफगानिस्थित शिळालेखाने अशोक निम्नोक्त लिपि व्यवहार करत शिळालेखाने अशोक के लिपि व्यवहार के लिपि उत्तर ग्रीक लिपि ग्रीक लिपि व्यवहार प्रश्न नंबर करत्रीश ब्राह्मि लिपी निम्नोक्त केम्राट समेर प्रथमेवहृत होता ब्राह्मि लिपी निम्नोक्त केम्राट समेर प्रथमे व्यवहृत के होऊ सम्राटी व्यवहृत होता उत्तर ଅଶୋକ ବ୍ରାହ୍ମୀ ଲିପି ସମ୍ରାଟ ଅଶୋକଙ୍କ ସମୟରେ ବ୍ୟବହୃତ ହୋଇଥିଲା ପ୍ରଶ୍ନ ନମ୍ବର ବତିଶ ନିମ୍ନୋକ୍ତ କେଉଁ ଲିପିରେ ପ୍ରତ୍ୟକ୍ଷ ଅକ୍ଷର ପରିବର୍ତ୍ତନ ଘଟୁଥିଲା ନିମ୍ନୋକ୍ତ କେଉଁ ଲିପିରେ ପ୍ରତ୍ୟକ୍ଷ ଅକ୍ଷର ଅକ୍ଷରର ପରିବର୍ତ୍ତନ ଘଟୁଥିଲା କେଉଁ ଲିପିରେ ଉତ୍ତର ବ୍ରାହ୍ମୀ ଲିପିରେ ବ୍ରାହ୍ମୀ ଲିପିରେ ପ୍ରତ୍ୟକ୍ଷ ଅକ୍ଷରର ପରିବର୍ତ୍ତନ ଘଟୁଥିଲା ପ୍ରଶ୍ନ ନମ୍ବର ତେତିଶ ଅଭିଲେଖ ଗୁଡ଼ିକୁ ରାଜାଙ୍କର ଆଦେଶ ସମ୍ବର୍ଦ୍ଧିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଇଥାଏ ଅଭିଲେଖ ଗୁଡ଼ିକୁ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଏ କ'ଣ କୁହାଯାଏ ଉତ୍ତର ଅନୁଶାସନ କୁହାଯାଏ ଅଭିଲେଖ ଗୁଡ଼ିକୁ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ ଅନୁଶାସନ କୁହାଯାଏ ପ୍ରଶ୍ନ ନମ୍ବର ଚଉତିରିଶ ରୁଦ୍ର ଦାମନଙ୍କର ଶିଳାଲେଖା ଠାରୁ ନିମ୍ନୋକ୍ତ କେଉଁ ଭାଷାର ଅୟମାରମ୍ଭ ହୋଇଛି ବୋଲି ବିଚାର କରାଯାଏ ରୁଦ୍ର ଦାମନଙ୍କର ଶିଳାଲେଖା ଠାରୁ ନିମ୍ନୋକ୍ତ କେଉଁ ଭାଷାର ଅୟମାରମ୍ଭ ହୋଇଛି ବୋଲି ବିଚାର କରାଯାଏ କେଉଁ ଭାଷାର ଉତ୍ତର ସଂସ୍କୃତ ଭାଷାର ପ୍ରଶ୍ନ ନମ୍ବର ପଇଁତିରିଶ ଗ୍ୱାଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଗ୍ୱାଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି କେଉଁ ଶାସକଙ୍କର ଉତ୍ତର ପ୍ରତିହାର ଶାସକ ଭଜ ରାଜା ପ୍ରତିହାର ପ୍ରତିହାର ଶାସକ ଭଜ୍ର ରାଜାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି ପ୍ରଶ୍ନ ନମ୍ବର ଛତିଶ ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ କେଉଁ ପ୍ରଶସ୍ତିରୁ ଉତ୍ତର ଅଇହଲ ପ୍ରଶସ୍ତିରୁ ଅଇହଲ୍ ପ୍ରଶସ୍ତିରୁ ଜଣାଯାଇଥାଏ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ପ୍ରଶ୍ନ ନମ୍ବର ସଇଁତିରିଶ ନିମ୍ନୋକ୍ତ କେଉଁ ସ୍ତମ୍ଭ ଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ ନିମ୍ନୋକ୍ତ କେଉଁ ସ୍ତମ୍ଭ ଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ କେଉଁ ସ୍ତମ୍ଭ ଲେଖ ନଥିଲେ ଉତ୍ତର ଆହ୍ଲାବାଦ ସ୍ତମ୍ଭ ଲେଖ ନଥିଲେ ଆହ୍ଲାବାଦ ସ୍ତମ୍ଭ ଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ ପ୍ରଶ୍ନ ନମ୍ବର ଅଠତିରିଶ କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତିନ କରାଯାଇଥାଏ କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ କେଉଁ ଅଭିଲେଖରେ ଉତ୍ତର ପ୍ରଶାମ୍ୟ ଯଶ୍ନ ନମ୍ବର ଅଣଚାଳିଶ ଅଶୋକଙ୍କ ସାରନାଥ ଧଉଡ଼ି ଓ ଯୌଗଡ଼ ଅଭିଲେଖ କେଉଁ ଅଭିଲେଖରେ ଶ୍ରେଷ୍ଠ ନମୁନା ଅଶୋକଙ୍କ ସାରନାଥ ଧଉଡ଼ି ଓ ଯୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା କେଉଁ ଅଭିଲେଖର ଉତ୍ତର ଧର୍ମୀୟ ଅଭିଲେଖର ଧର୍ମୀୟ ଅଭିଲେଖର ଶ୍ରେଷ୍ଠ ନମୁନା ପ୍ରଶ୍ନ ନମ୍ବର ଚାଳିଶ ଓଡ଼ିଶାର ଭୌମ କର ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ ଓଡ଼ିଶାର ଭୌମ କର ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ କ'ଣ ପ୍ରଦାନ କରିଥିଲେ ଉତ୍ତର ଦାନପତ୍ର ଦାନପତ୍ର ପ୍ରଦାନ କରୁଥିଲେ ପ୍ରଶ୍ନ ନମ୍ବର ଏକଚାଳିଶ ବୁଧଙ୍କ ସମୟରେ ମଗଧରେ କେଉଁ ଭାଷାର ପ୍ରଚଳନ ଘଟିଥିଲା ବୁଧଙ୍କ ସମୟରେ ମଗଧରେ କେଉଁ ଭାଷାର ପ୍ରଚଳନ ଘଟିଥିଲା କେଉଁ ଭାଷାର ଉତ୍ତର ପାଲି ଭାଷାର ପାଲି ଭାଷାର ପ୍ରଚଳନ ଘଟିଥିଲା ପ୍ରଶ୍ନ ନମ୍ବର ବୟାଳିଶ କୈଟଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ଯୁଗରେ ରଚିତ ହୋଇଥିଲା କୈଟଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ଯୁଗରେ ରଚିତ ହୋଇଥିଲା କେଉଁ ଯୁଗରେ ଉତ୍ତର ମର୍ଯ୍ୟ ଯୁଗରେ କୈଟଲ୍ୟଙ୍କ ଅର୍ଥଶାସ୍ତ୍ର ମର୍ଯ୍ୟ ଯୁଗରେ ରଚିତ ହୋଇଥିଲା ପ୍ରଶ୍ନ ନମ୍ବର ତେୟାଳିଶ ରାମଚରିତର ରଚିତ କିଏ ରାମଚରିତ ରଚିତା କିଏ କିଏ ଉତ୍ତର ସନ୍ଧ୍ୟା କରନନ୍ଦୀ ସନ୍ଧ୍ୟା କରନନ୍ଦୀ ହେଉଛନ୍ତି ରାମଚରିତର ରଚିତା ପିଲାମାନେ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ ତୁମେମାନେ ଉତ୍ତର କମେଣ୍ଟ କରି ଜଣେଇବ ତ ପରବର୍ତ୍ତୀ ପ୍ରଶ୍ନ ଚଉରାଳିଶ ସନ୍ଧ୍ୟା କର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି ସନ୍ଧ୍ୟା କରନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି କେଉଁ ରାଜାଙ୍କ କଥା ଉତ୍ତର ବଙ୍ଗରାଜା ରାମପାଳ ବଙ୍ଗରାଜା ରାମପାଳଙ୍କ କଥା ଆଲୋଚିତ ହୋଇଛି ପ୍ରଶ୍ନର ପଇଁଚାଳିଶ ନିମ୍ନୋକ୍ତ କେଉଁ ଗ୍ରନ୍ଥରେ କାଶୀର ରାଜାମାନଙ୍କର ବଂଶାବଳି ରାଜ୍ୟ ଶାସନ ଓ ଦଣ୍ଡବିଧି ଉପରେ ସବିଶେଷ ଆଲୋଚନା କରାଯାଇଛି କେଉଁ ଗ୍ରନ୍ଥରେ ଉତ୍ତର ରାଜତରଙ୍ଗିଣୀ ରାଜା ତରଙ୍ଗିଣୀରେ ଉଲ୍ଲେଖ କରାଯାଇଛି ପ୍ରଶ୍ନବର ଛୟାଳିଶ ଦଶ କୁମାର ଚରିତମ୍ର ରଚିତା କିଏ ଦଶ କୁମାର ଚରିତମ୍ର ରଚିତା କିଏ किए उत्तर दंडेनी प्रश्न सत्चाश के साहित्य दक्षिण भारत राजवंश और राजा मानते बरणी प्रदान करो साहित्य दक्षिण भारतर राजवंश और राजा मानी प्रदान करम साहित्य उत्तर संगम साहित्य प्रश्न नंबर अठचाश तुजक जहांगीर रचित किए तुजक इ जहांगीर रचित किए उत्तर जहांगीर जहांगीर रचिता होती जहांगीर पे तुम्हें एपर्त तो चेल्टी तो को सब्सक्राइब करना ताल चेल टी सब्सक्राइब कर दिवस तो और भिडियो लाइक कर दि तपुर अड़चाश किए अठरश सैंतीस ख्रीटाब्दर अशोकों अभिलेखर अक्षरगुडी पाठ कर सफलता हासिल हासल करे अठरश सैंतीस ख्रीस्टाब्द अशोकंर अभिलेखर अक्षरगुडी पाठ कर सफलता हासिल करे उत्तर जेम्स

বুধক সময়ের মগধের কেউ ভাষার প্রচলন ঘটে বুধঙ্ক সময় মগধের কেউ ভাষার প্রচলন ঘটে কেউ ভাষার উত্তর কমেন্ট করে জনাও তো পিলা মানে এতকি পরবর্তী ভিডিও পর্যন্ত বিদায় দিও ধন্যবাদ